ସନାତନ ଧର୍ମରେ ତୁଳସୀ ବୃକ୍ଷକୁ ବହୁତ ପବିତ୍ର ଏବଂ ଧାର୍ମିକ ମାନାଯାଇଥାଏ। ବାସ୍ତବରେ ମା ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କ ସାଥିରେ ହିଁ ପୂଜା କରାଯାଏ। ହିନ୍ଦୁ ଧର୍ମରେ ତୁଳସୀ ବିବାହ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ବିବାହରେ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଶାଳିଗ୍ରାମ ସହିତ ମାତା ତୁଳସୀଙ୍କର ବିବାହ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ମାନ୍ୟତା ରହିଛି କି ତୁଳସୀ ବିବାହ କରାଇବା ଦ୍ୱାରା ବୈବାହିକ ଜୀବନର ସବୁ ବାଧାବିଘ୍ନ ଦୂର ହୋଇଯାଇଥାଏ। ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ ଗୃହକୁ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ହୋଇଥାଏ ଏବଂ ଏହାର ପୂର୍ବ ଦିନ ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ପାଳନ କରାଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ବିଷ୍ଣୁ ଏହି ଦେବୋତ୍ଥାପନ ଏକାଦଶୀ ଦିନ 4 ମାସ ଯୋଗ ନିଦ୍ରାରୁ ଉଠିଥାନ୍ତି। ସମସ୍ତ ଶୁଭ କାର୍ଯ୍ୟ ମଧ୍ୟ ଏହି ଦିନଠାରୁ ଆରମ୍ଭ ହୋଇଥାଏ। ତେବେ ବନ୍ଧୁଗଣ, ଏହି ବର୍ଷ ତୁଳସୀ ବିବାହ 13 ନଭେମ୍ବର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୁଳସୀ ବିବାହ କେବେଠାରୁ ଏବଂ କାହିଁକି ପାଳନ କରାଯାଏ। ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ପ୍ରାଚୀନ ଧର୍ମଗ୍ରନ୍ଥ ଅନୁସାରେ ମା ତୁଳସୀଙ୍କର ପ୍ରକୃତ ନାମ ବୃନ୍ଦା ଥିଲା। ସେ ଅତ୍ୟନ୍ତ ପବିତ୍ର ଏବଂ ପତିବ୍ରତା ଥିଲେ। ତାଙ୍କର ବିବାହ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା ଜଳନ୍ଧର ନାମକ ରାକ୍ଷସ ସହିତ ହୋଇଥିଲା। ବୃନ୍ଦା ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହେବା ସହିତ ପତିବ୍ରତା ହୋଇଥିବାରୁ ଜଳନ୍ଧର ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥିଲା। ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥିବାରୁ ସେ କୌଣସି ଯୁଦ୍ଧରେ ହାରୁନଥିଲା ଏବଂ ତାର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଜଳନ୍ଧରର ଆତଙ୍କରେ ଚିନ୍ତିତ ହୋଇ ତାଠାରୁ ମୁକ୍ତି ପାଇବା ନିମନ୍ତେ ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିଥିଲେ। ଏହାପରେ ଭଗବାନ ବିଷ୍ଣୁ କହିଥିଲେ କି ବୃନ୍ଦାଙ୍କର ସତୀତ୍ୱ ନଷ୍ଟ କରିବା ଦ୍ୱାରା ହିଁ ଜଳନ୍ଧର ରାକ୍ଷସକୁ ପରାଜୟ କରାଯାଇପାରିବ। ଏଥିପାଇଁ ଭଗବାନ ବିଷ୍ଣୁ ଜଳନ୍ଧର ରାକ୍ଷସର ରୂପ ନେଇ ବୃନ୍ଦାଙ୍କ ପାଖକୁ ଯାଇଥିଲେ। ବୃନ୍ଦା ତାଙ୍କୁ ନିଜ ସ୍ୱାମୀ ଭାବି ସ୍ପର୍ଶ କରିଦେଇଥିଲେ, ଯାହାଦ୍ୱାରା ତାଙ୍କର ପତିବ୍ରତା ଧର୍ମ ଖଣ୍ଡିତ ହୋଇଯାଇଥିଲା। ଫଳରେ ଜଳନ୍ଧରର ସମସ୍ତ ଶକ୍ତି ଲୁପ୍ତ ହୋଇଯାଇଥିଲା। ଶେଷରେ ଜଳନ୍ଧର ମହାଦେବଙ୍କ ଠାରୁ ଯୁଦ୍ଧରେ ପରାଜିତ ହୋଇ ମୃତ୍ୟୁବରଣ କରିଥିଲା। ଯେତେବେଳେ ବୃନ୍ଦା ଭଗବାନ ବିଷ୍ଣୁଙ୍କର ତାଙ୍କ ପ୍ରତି କରାଯାଇଥିବା ଛଳନା ବିଷୟରେ ଜାଣିଲେ, ସେ ଅତ୍ୟନ୍ତ କ୍ରୋଧିତ ହୋଇ ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ପଥର ହେବାର ଅଭିଶାପ ଦେଇଥିଲେ। ଭଗବାନ ବିଷ୍ଣୁ ତାଙ୍କ ଭକ୍ତଙ୍କ ଅଭିଶାପକୁ ଗ୍ରହଣ କରି ଶାଳିଗ୍ରାମ ପଥରରେ ପରିଣତ ହୋଇଯାଇଥିଲେ। ଏହାକୁ ଦେଖି ସମସ୍ତ ଦେବୀ ଦେବତାମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ତାପରେ ମା ଲକ୍ଷ୍ମୀ ବୃନ୍ଦାଙ୍କ ପାଖକୁ ଯାଇ ତାଙ୍କର ଅଭିଶାପକୁ ଫେରାଇ ନେବାକୁ ଅନୁରୋଧ କରିଥିଲେ। ବୃନ୍ଦା ମା ଲକ୍ଷ୍ମୀଙ୍କ କଥାରେ ରାଜି ହୋଇ ତାଙ୍କ ଅଭିଶାପକୁ ଫେରାଇ ଆଣିଥିଲେ ଏବଂ ସେ ତାଙ୍କ ସ୍ୱାମୀ ଜଳନ୍ଧରର ମସ୍ତକକୁ ଧରି ସତୀ ହୋଇଯାଇଥିଲେ। ଯେତେବେଳେ ବୃନ୍ଦା ଭସ୍ମ ହୋଇଯାଇଥିଲେ, ତାଙ୍କ ଶରୀରର ଭସ୍ମରେ ଏକ ବୃକ୍ଷ ଉତ୍ପନ୍ନ ହୋଇଥିଲା। ସେହି ବୃକ୍ଷକୁ ଭଗବାନ ବିଷ୍ଣୁ ତୁଳସୀ ନାମରେ ନାମିତ କରିଥିଲେ ଏବଂ ବରଦାନ ଦେଇ କହିଥିଲେ କି ମୋର ଶାଳିଗ୍ରାମ ସ୍ୱରୂପ ତୁଳସୀଙ୍କ ସାଙ୍ଗରେ ସର୍ବଦା ରହିବ ଏବଂ ତୁଳସୀଙ୍କ ସାଙ୍ଗରେ ହିଁ ପୂଜା କରାଯିବ। ଏବଂ ଏହା ମଧ୍ୟ କହିଥିଲେ କି ତୁମ୍ଭର ସତୀତ୍ୱ କାରଣରୁ ତୁମେ ସର୍ବଦା ମୋର ପ୍ରିୟ ରହିବ। ମୁଁ ତୁମ ବିନା ଖାଦ୍ୟ ମଧ୍ୟ ଗ୍ରହଣ କରିବି ନାହିଁ। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପ୍ରସାଦରେ ତୁଳସୀ ନିଶ୍ଚିତ ରୂପେ ଥାଏ। ବନ୍ଧୁଗଣ, ସେବେଠାରୁ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ତୁଳସୀ ବିବାହ ରୂପରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଶାଳିଗ୍ରାମ ପଥର ନେପାଳର ଗଣ୍ଡକୀ ନଦୀରୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ତୁଳସୀ ବିବାହର ପୌରାଣିକ କାହାଣୀ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।